ପିଲାମାନେ, ତୁମେ ସଜୀବ ନିର୍ଜୀବ କଥା ଜାଣିଛ। ଯାହା ଦେହରେ ଜୀବନ ଅଛି ତାକୁ ସଜୀବ କହନ୍ତି। ଆମ ପୃଥିବୀରେ ଅନେକ ପ୍ରକାରର ସଜୀବ ଅଛନ୍ତି। ସେମାନଙ୍କ ମଧ୍ୟରୁ ମନୁଷ୍ୟ ଅନ୍ୟତମ। ଆମେ ସମସ୍ତେ ମନୁଷ୍ୟ। ଆମର ଏକ ସୁନ୍ଦର ଶରୀର ରହିଛି, ଯେଉଁଥିରେ ଅଙ୍ଗ ପ୍ରତ୍ୟଙ୍ଗ ଏକାଠି ରହି ଶରୀର ତିଆରି କରିଛନ୍ତି। ଆମ ଶରୀରରେ ଥିବା ବାହ୍ୟ ଅଙ୍ଗ ଗୁଡ଼ିକୁ ଆମେ ଦେଖିପାରୁଛେ। କହିପାରିବ କି ସେଗୁଡ଼ିକ କ'ଣ କ'ଣ? ହଁ, ଆଖି, କାନ, ନାକ, ପାଟି, ହାତ, ଗୋଡ଼ ଓ ମୁଣ୍ଡ ଇତ୍ୟାଦି। ବାହ୍ୟ ଅଙ୍ଗ ଭଳି ଆମ ଶରୀର ଭିତରେ କେତୋଟି ଆଭ୍ୟନ୍ତରୀଣ ଅଙ୍ଗ ଅଛି, ଯାହାକୁ ଆମେ ଜମା ଦେଖିପାରିବା ନାହିଁ। ଆସ, ଆଜି ଆମେ କେତୋଟି ବାହ୍ୟ ଅଙ୍ଗ ବିଷୟରେ ଆଲୋଚନା କରିବା। ଆମ ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ପ୍ରାୟ 9 ମିଟର ଲମ୍ବର ଗୋଟିଏ ପାକନଳୀ ରହିଛି, ଯେଉଁଥିରେ ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ରହିଛି। ଆମେ ଖାଉଥିବା ଖାଦ୍ୟର ହଜମ କରନ୍ତି। ସରଳ ହେଲା ପରେ କିଛି ଖାଦ୍ୟ ରକ୍ତରେ ମିଶେ ଏବଂ ବଳକା ଖାଦ୍ୟ ହଜମ ନ ହୋଇ ଖଦଡ଼ା ଆକାରରେ ମଳଦ୍ୱାର ବାଟେ ବାହାରକୁ ବାହାରିଯାଏ। ସରଳୀକୃତ ଖାଦ୍ୟ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଇଥାଏ। ଏହି ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ପିଲାମାନେ, ଏହି ପରିପାକ କ୍ରିୟାରେ ଭାଗ ନେଉଥିବା ଅଂଶଗୁଡ଼ିକ କହିପାରିବ କି? ହଁ, ପାଟି, ପାକସ୍ଥଳୀ, ଅନ୍ତନଳୀ ଏବଂ ମଳଦ୍ୱାର। ସେଭଳି ଆମ ଶରୀର ମଧ୍ୟରେ ଅନ୍ୟ ଏକ ପ୍ରକ୍ରିୟା ରହିଛି। ଚାଲ ଦେଖିବା ସେଇଟି କ'ଣ। ତୁମ ନାକର ଦୁଇପୁଡ଼ା ସାମ୍ନାରେ କିଛି ସମୟ ପାଇଁ ହାତ ରଖ। କ'ଣ ଅନୁଭବ କଲ କହିଲ? ନାକ ବାଟେ ପବନ ଭିତରକୁ ଯାଏ ଓ ବାହାରକୁ ଆସେ। ପବନ ନେଲା ବେଳେ ଓ ଛାଡ଼ିଲା ବେଳେ ଛାତିରେ ପବନ ନେଲା ବେଳେ ଛାଡ଼ିଲା ବେଳେ ଛାତିରେ ହାତ ରଖିଲ। କେମିତି ଲାଗୁଛି? ଛାତି ଫୁଲି ଉଠୁଛି ଓ ସଙ୍କୁଚିତ ହେଉଛି। ଏଭଳି କାହିଁକି ହୁଏ କହିଲ ଦେଖି? ଆମ ଛାତି ଭିତରେ ଦୁଇଟି ଥଳି ଅଛି। ସେହି ଥଳି ଦ୍ୱୟକୁ ଫୁସ୍ଫୁସ୍ କହୁ। ତା ଭିତରକୁ ପବନ ନାକ ଓ ଶ୍ୱାସନଳୀ ଦେଇ ଯାଏ ଓ ବାହାରକୁ ଫେରିଆସେ। ପବନ ନାକ ଭିତରକୁ ନେବାକୁ ପ୍ରଶ୍ୱାସ ଓ ବାହାରକୁ ଛାଡ଼ିବାକୁ ନିଶ୍ୱାସ କହୁ। ଏହାଦ୍ୱାରା ବାୟୁରେ ଥିବା ଅମ୍ଳଜାନ ରକ୍ତ ବିଶୁଦ୍ଧ କରିବାରେ ସାହାଯ୍ୟ କରେ ଏବଂ ଶରୀରରେ ପ୍ରସ୍ତୁତ ହୋଇଥିବା ଅଙ୍ଗାରକାମ୍ଳ ଶରୀର ବାହାରକୁ ବାହାରି ଆସେ। ପିଲାମାନେ, ତୁମେ ଜାଣିଲ ଏହି ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ଏଥିପାଇଁ ଆମ ଶରୀର ଭିତରେ ନାକ, ଶ୍ୱାସନଳୀ ଓ ଫୁସ୍ଫୁସ୍ ରହିଛି। ଜାଣିଲ ପିଲେ, ଆମ ଶରୀର ମଧ୍ୟରେ ଖାଦ୍ୟ ପାଇଁ ପାକକ୍ରିୟା ଓ ବାୟୁ ପାଇଁ ଶ୍ୱାସକ୍ରିୟା ରହିଛି। ଧନ୍ୟବାଦ।